ଆଣ୍ଟି ହିରୋ ଥିବା ଚଳଚ୍ଚିତ୍ର ଏକ ଭିନ୍ନ ଧରଣର ଚଳଚ୍ଚିତ୍ର, ଯେଉଁଥିରେ ଆଣ୍ଟି ହିରୋର ଚରିତ୍ର ସାଧାରଣ ହିରୋର ଚରିତ୍ରରୁ ଭିନ୍ନ ଥାଏ, ଯିଏ ଭୁଲ ରାସ୍ତାକୁ ଆପଣେଇ କାର୍ଯ୍ୟ କରିଥାଏ। ଚଳଚ୍ଚିତ୍ରରେ ଆଣ୍ଟି ହିରୋର ଆକ୍ସନ୍ ବହୁତ ଖତରନାକ ଥାଏ। ଆଣ୍ଟି ହିରୋର ଆକ୍ସନ୍ ଭୁଲ ଥିଲେ ମଧ୍ୟ ଦର୍ଶକ ଏହିପରି ଚଳଚ୍ଚିତ୍ର ଦେଖିବାକୁ ପସନ୍ଦ କରନ୍ତି। ଆସନ୍ତୁ ଜାଣିବା ଆମ ଅଲିଉଡରେ କେଉଁ କେଉଁ ଅଭିନେତା ଆଣ୍ଟି ହିରୋର ଭୂମିକାରେ ଅଭିନୟ କରିଛନ୍ତି। ଅଲିଉଡର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଆଲୋ ମୋର କଣ୍ଢେଇ ଓ ନାରୀ ଆଖିରେ ନିଆଁ ଚଳଚ୍ଚିତ୍ରରେ ଆଣ୍ଟି ହିରୋ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରିଛନ୍ତି। ବହୁତ ଦିନରୁ ମୁଁ ସୁଯୋଗ ଅପେକ୍ଷାରେ ଥିଲି। ସେ ସୁଯୋଗ ମୋର ହାତ ଛଡ଼ା ହେଇଗଲା ଯୋଉଦିନ ତୁ ଆୟୁଷକୁ ନିଜର ଜୀବନ ସାଥୀ ରୂପେ ବାଛିଲୁ। ସେଦିନ ମୋର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଯାଇଥିଲା। ଯୋଉଦିନ ମୁଁ ଜାଣିବାକୁ ପାଇଲି ଅବିନାଶ ଚୌଧୁରୀ ତାଙ୍କର ସବୁ ସମ୍ପତ୍ତି ବହୁତ ଭଲ ପାଏ, ନିଜ ଜୀବନଠୁ ବି ବେଶୀ ଭଲ ପାଏ, କିନ୍ତୁ ବେଳେ ବେଳେ ଏମିତି ଆକ୍ଟିଂ କରିବାକୁ ପଡେ। ମୁଁ ତମ ଘରେ ସେଦିନ ଆକ୍ଟିଂ କରିନଥିଲେ ତମର ମୁକ୍ତି ପରେ ଆମକୁ ସମସ୍ତେ ସନ୍ଦେହ କରିଥାନ୍ତେ। ଜାଣିଛ ସୀତା, ଆଜିକାଲି ଏ ସହରରେ ବହୁତ ଗ୍ୟାସ୍ ଷ୍ଟୋଭ୍ ଫାଟୁଛି। ଆଜି ଆମ ଘରେ ଫାଟିବ ଆଉ ତମେ ରୋଷେଇ କଲାବେଳେ କେମିତି ଲାଗେ? ଦେଖ, ମତେ ବହୁତ ଡର ଲାଗୁଛି। ତମେ କହିଛ ତମେ ଏମିତି କେବେ କରିବନି। ସୀତା, ତୁ ଆଜି ମୁକ୍ତି ପାଇବା ଆଗରୁ ସବୁ ଶୁଣିଯା। ମୋର ତୋ ଉପରେ ଗୋଟେ ପରସେଣ୍ଟର ବି ଇଣ୍ଟରେଷ୍ଟ ନଥିଲା। ତୋ ଭଉଣୀ ମତେ ଯୋଉ ଦାଦା। ସିଦ୍ଧାନ୍ତ ମହାପାତ୍ର କ୍ରିଷ୍ଣା ଓ ବୁଦ୍ଧାଦିତ୍ୟ ଅଭିନୀତ ଚଳଚ୍ଚିତ୍ର ନନ୍ଦିନୀ I love ୟୁରେ ବୁଦ୍ଧାଦିତ୍ୟ ଆଣ୍ଟି ହିରୋ ଚରିତ୍ରରେ ଅଭିନୟ କରିଛନ୍ତି। Happy birthday to you. Come on. Happy birthday, Nandini. ଆଜିଠୁ ଠିକ ଗୋଟାଏ ବର୍ଷ ତଳେ ତମ ବର୍ଥଡେ ଦିନ ମୁଁ ତମକୁ କଥା ଦେଇଥିଲି ନା? ଦେଖ ଦେଖ, ଆଜି ଠିକ ସେଇ ଦିନରେ ସେଇ ସମୟରେ। ଅରିନ୍ଦମ, ଅର୍ଚ୍ଚିତା ସାହୁ ଓ ସବ୍ୟସାଚୀ ଅଭିନୀତ ଚଳଚ୍ଚିତ୍ର ମୁଁ ସ୍ୱପ୍ନର ସୌଦାଗରରେ ସବ୍ୟସାଚୀ ମିଶ୍ର ଆଣ୍ଟି ହିରୋ ଭୂମିକାରେ ଅଭିନୟ କରିଛନ୍ତି। କଣ ଲାଭ ପାଇଲା ତା ସାଙ୍ଗେ ମିଶି? ଏ ଦେଖ, ଏ ଦେଖ, ହାତର କଟା ଦାଗ ସବୁ ଦେଖ। ହଁ ଶ୍ରିୟା, ହଁ, ମୁଁ ସେଇ ପାଗଳ, ତମକୁ ଫୁଲ ପଠେଇଥିବା ଲୋକ ମୁଁ। ଆପଣଙ୍କୁ କେଉଁ ଅଭିନେତାଙ୍କ ଅଭିନୟ ସବୁଠୁ ଅଧିକ ଭଲ ଲାଗିଲା କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। ଧନ୍ୟବାଦ।